ଏଜି ସ୍କୋୟାରକୁ ନେଇ ଲୋକ କାହିଁ ଭୟଭୀତ ଅଛନ୍ତି? ଭୁବନେଶ୍ୱର ଏଜି ସ୍କୋୟାରରେ ଏମିତି କ'ଣ ଅଛି ଯେ ଲୋକ ଗାଡ଼ି ମଟର ଚଳାଇବା ସମୟରେ ଅଧିକ ଭୟଭୀତ କରିଥାନ୍ତି? ଅନ୍ୟାନ୍ୟ ସ୍କୋୟାର ସବୁ ତୁଳନାରେ ଏଜି ସ୍କୋୟାର ଏମିତି କ'ଣ ଅଛି ଯେ ଲୋକ ଭୟ କରନ୍ତି? ବର୍ତ୍ତମାନ ମୁଁ ଏଜି ସ୍କୋୟାରରେ ଅଛି ଆଉ ଏଜି ସ୍କୋୟାରରେ ଅଧିକ ଚେକିଂ ଅଛି ଆଉ ଚେକିଂ ଥିବା ହେତୁ ଲୋକେ ଅଧିକ ଭୟଭୀତ ହେଉଛନ୍ତି। ପ୍ରଥମେ ତ ଜାଣିନେବା ଆମେ, ଏଜି ସ୍କୋୟାରରେ କ'ଣ ଏମିତି ଚେକିଂ ହେଉଛି। ଏଜି ସ୍କୋୟାରରେ ଚେକିଂ ହେଉଛି ଡିଏଲ୍, ହେଲମେଟ୍, ତା ସାଥେ ସାଥେ ଅଧିକ କିଛି ଚେକିଂ ହୋଇଥାଏ। ପଲ୍ୟୁସନ୍ ସାର୍ଟିଫିକେଟ୍, ରୋଡ଼ ପରମିଟ୍, ଆହୁରି ଇନ୍ସୁରାନ୍ସ ମଧ୍ୟ ଚେକିଂ ହୋଇଥାଏ। ଏତେ ଗୁଡ଼ାଏ ଚେକିଂ ମଧ୍ୟରେ ଲୋକ ଭୟଭୀତ ହେବାର ସ୍ୱାଭାବିକ ଆଉ ଲୋକ ଏଥିପାଇଁ ଅଧିକ ଭୟଭୀତ ହୋଇଥାନ୍ତି ଆଉ ଏଜି ସ୍କୋୟାର ଦେଇ ଯିବା ପାଇଁ ସେମାନଙ୍କୁ ସମ୍ଭବପର ହୋଇନଥାଏ। ଆପଣମାନେ ମଧ୍ୟ ଜାଣି ନିଅନ୍ତୁ ଯେ ଏଜି ସ୍କୋୟାରରେ ଯାହା ସବୁ ଚେକିଂ ହେଉଛି, ସେସବୁ ନ୍ୟାୟସଙ୍ଗତ ଓ ଆଇନଗତ। ସେଥିପାଇଁ ଆପଣମାନେ ଆପଣଙ୍କର ନିଜର ଯାହା କିଛି ଲାଇସେନ୍ସ, ଡିଏଲ୍ ଯାହା ବି ଅଛି, ସେସବୁ ଆପଣ ସେଫ୍ଟିରେ ରଖନ୍ତୁ ଓ ଆପଣଙ୍କର ଇନ୍ସୁରାନ୍ସ ହେଉ, ଆପଣଙ୍କର ହେଲମେଟ୍, ଓଭରଲୋଡ଼ିଂ, ସେ ଉପରେ ଦୃଷ୍ଟି ଦେଇ ଆପଣ ଏଜି ସ୍କୋୟାର ଦେଇ ଯିବେ। ଆଉ ଏଜି ସ୍କୋୟାର ନାହିଁ, ଭୁବନେଶ୍ୱର ଯେଉଁ ସ୍କୋୟାରରେ ମଧ୍ୟ ଆପଣ ଯିବେ, ସେ ସବୁ ଜାଗାରେ ଆପଣଙ୍କର ଚେକିଂ ହୋଇଥାଏ। ସେଥିପାଇଁ ମୋର ରିକ୍ୱେଷ୍ଟ ଏହା ଯେ ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ ଏବଂ ଅଧିକରୁ ଅଧିକ ଧ୍ୟାନ ଦେବେ ଆପଣଙ୍କର ଡିଏଲ୍ ପ୍ରତି ଆଉ ହେଲମେଟ୍ ପ୍ରତି। ଭିଡ଼ିଓ ପସନ୍ଦ ଆସିଲେ ଆପଣ ଲାଇକ୍ ଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋର ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ।